ହେଉଛି 20 ଜୁନ୍ 2025। ଆମ ପୁରୀ ମାଆଙ୍କ ଶ୍ରାଦ୍ଧ ଲାଗି ଆମେ ଯାଉଛୁ ଗାଁକୁ। ମାମାଙ୍କର ମୋର ଆଜି ଅଟୋରେ ଯାଉଛୁ। ଫାର୍ଷ୍ଟ ଟାଇମ୍ ଆମେ ଅଟୋରେ ଗାଁକୁ କେବେ ଯାଇନଥିଲୁ, ଫାର୍ଷ୍ଟ ଟାଇମ୍ ଆଜି ଅଟୋରେ ଯାଉଛୁ। ସୋୟା ଷ୍ଟିକ୍ ତାର ଛୁଆଙ୍କ ପାଇଁ ଚକୋଲେଟ୍ ଆଣିଲି, ଆଉ ସୋୟା ଷ୍ଟିକ୍ ଆଣିଲି ମୋ ପାଇଁ, ମୁଁ ଖାଉଛି। ଏବେ ଆମେ ରୁଢିଆ ବ୍ରିଜ୍ ପାଖରେ ହେଇଛୁ। ଏବେ ରୁଢିଆ ବ୍ରିଜ୍ ପାଖରେ ଆମେ ହେଇଗଲୁଣି। ସାନ ମାଙ୍କ ଘର ନୁହଁ ଏଇଟା, ସାନ ମାଙ୍କ ଘର ଏଇଟା ବା। ଏଇ ପୋଲଟା ଆଇଲା ବୋଲି ମୁଁ ମାମା ତୁମେ ତମ ଅଟୋରେ ଯାଅ, ମୋର ଚାଲିକି ଯିବି, ମୋ ଡର ମାଡୁଛି। ମାମା କହୁଛନ୍ତି ଗାଡ଼ି ଉଠିଯିବ, ଏବେ ନା ନା ମୁଁ ଚାଲିକି ଯିବି, ତୁମେ ତୁମର ଯା। ଏଇ ପୋଲଟା ମତେ ଯୋଉ ଡର। ଚାଲ ଏଥର ଏଇଠି ଯାଇନଥିଲା ବୁଲିବାକୁ କପିଳାସ, 100 ଜାଗା ମୁଁ ଓହ୍ଲେଇଛି। ରଖ ମୁଁ ଚାଲିକି ଯିବି। ଯୋଉଠି ବେଲେଶ୍ୱର ଲେଖା ହେଇଥିବ ତାପରେ ଫାଷ୍ଟ ପୋଲଟା ଆମର ନାହିଁ, ତାପରେ ଏଇ ପୋଲଟା ଲେଖା ହେଇଛି କଣ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ଲକ ଯାଜପୁର। ଏଇଟା ବେଲେଶ୍ୱର, ହଁ ହେଇ ବେଲେଶ୍ୱର ଠାକୁର, ଏଇଟା ହିଁ ବେଲେଶ୍ୱର ମନ୍ଦିର। ପୁରା ସିଧା ଚାଲ, ପୁରା ସିଧା ସେଇ ଜଙ୍ଗଲ ଭିତରୁ, କୋଉଠି ବଙ୍କା ନାହିଁ, ପୁରା ସିଧା ଯିବ। ଇଏ କି ରାସ୍ତା ଲୋ, ମୋ ଶାଶୁଘର ଗାଁ ଦେଖ ଗୋଟେ ଜଙ୍ଗଲ ଭିତରେ। ଆଗରୁ ଆହୁରି ଥିଲା, ଆଗରୁ ଆହୁରି ଜଙ୍ଗଲ ଥିଲା। ପୁରା ଜଙ୍ଗଲ ଭିତରେ ଗାଁ। ଏଇଟା ବାଁକୁ କଣ ବାଁକୁ ଗୋଟେ ଆସିଗଲା ବୋର୍ଡ ଗୋଟେ କଣ ମରା ହେଇଥିଲା। ଆମେ ଯାଉଛୁ ତାଙ୍କ ବୁଢ଼ୀ ମାଙ୍କ ଶ୍ରାଦ୍ଧ ପାଇଁ। ଆଇଲା ବେଳକୁ ଗାଈ ବୁଢ଼ୀ ମାଙ୍କ ସାଙ୍ଗରେ ନେଇକି ଆସିବୁ। ଆମ ଘରେ ପ୍ରତିଷ୍ଠା ଯାଏ ଗାଈ ବୁଢ଼ୀ ମା ଆମ କତିରେ ରହିବ। ଏଠି ଖାଲି ମାମା ଆମ୍ବ ତୋଟା, ଯୋଉ ଖାଲି ତ ଜଙ୍ଗଲ, ଖାଲି ଜଙ୍ଗଲ, ଖାଲି ବର ଗଛ ଗୁଡ଼ା ବହୁତ ଏଠି। ଏଠି ପ୍ରବଳ ବର ଗଛ, ନଡ଼ିଆ ଆମ୍ବ ପଣସ ଭର୍ତ୍ତି ଏଠି। ଏଇ ଆସିଗଲା ଗାଁ ବୋର୍ଡ ମରା ହେଲା, ଗାଁ ବୋର୍ଡ ଆସିଗଲା। ଏଇଠି ମୋର ଗାଁକୁ ଯୋଉ ବୋର୍ଡଟା ମରା ହେଇଛି ତାର ଫାଷ୍ଟ ବଙ୍କାଣଟା ଆମର ଏଇଟା। ଏଇଠୁ ଆମର ପ୍ରସେସନ ଆମେ ଆସିନଥିଲେ ଏଇଠୁ। ଏଇଭଳି ଆମ ବାଡ଼ି। ଏଇ ଗୋଟେ ସାନ ନୂଆ କରିଛନ୍ତି, ଏଇଟା ଆମ ବାଡ଼ି। ଆସିଗଲୁ ଆମେ।